ବଲାଙ୍ଗୀର ତୁରେକେଲା ଅଞ୍ଚଳରେ 20ରୁ ଉର୍ଦ୍ଧ ହାତୀ ପଲ ଆତଙ୍କ ରଚାଇଛନ୍ତି। ହାତୀ ପଲ ତୁରେକେଲା ବ୍ଲକର 6ଟି ଗାଁ ଓ ଆଖପାଖ ଗାଁରେ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ଧାନ ଚାଷ ନଷ୍ଟ କରିବା ସହ ଜଣେ ଦୁଇ ଜଣଙ୍କ ଘର ମଧ୍ୟ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଦୀର୍ଘ ଏକ ମାସ ହେଲା ହାତୀ ପଲ ଏହିସବୁ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। କଣ୍ଟାବାଞ୍ଜି ବନ ବିଭାଗ ହାତୀକୁ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଛି। କଣ୍ଟାବାଞ୍ଜି ଅଞ୍ଚଳରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ବଲାଙ୍ଗୀର ତୁରକେଲା ଅଞ୍ଚଳରେ 20ରୁ ଉର୍ଦ୍ଧ୍ୱ ଟିକେ ହାତୀ ପଲ ଆତଙ୍କ ଖେଳାଇଛନ୍ତି। ରଶ୍ମି ରଞ୍ଜନ ପଟେଲ ଅଛନ୍ତି ଅଧିକ ସୂଚନା ପାଇଁ ଆମ ରିପୋର୍ଟର। ରଶ୍ମି, ହାତୀ ପଲ ଆତଙ୍କ ରଚାଇଛନ୍ତି, ବର୍ତ୍ତମାନ ହାତୀଙ୍କ ଗତିବିଧି କ'ଣ ଦେଖୁଛନ୍ତି? ହାତୀ ବର୍ତ୍ତମାନ କେଉଁଠି ଅଛନ୍ତି, ଜଙ୍ଗଲ ଭିତରକୁ ଯାଇଛନ୍ତି ନା ଏଇଭଳି ଚାଷ ନଷ୍ଟ କରିଛନ୍ତି? ବର୍ତ୍ତମାନର ହାତୀଙ୍କ ସ୍ଥିତି କେମିତି ଦେଖୁଛନ୍ତି? ଶକ୍ତି, ଦେଖନ୍ତୁ, ଦୀର୍ଘ ମାସେ 30-20 ଦିନ ହେଲା ବଲାଙ୍ଗୀର ଜିଲ୍ଲା ତୁରେକେଲା ଅଞ୍ଚଳରେ ଭୁଙ୍ଗମୁଣ୍ଡା ଆଉ ତୁରେକେ କଣ୍ଟାଞ୍ଜି ଅଞ୍ଚଳରେ 20 ଟିକିଏ ହାତୀ ପଲ ଉପଦ୍ରବ ମଚୁଛନ୍ତି। ଯେ ମଖ, ସାଲେମୁର୍ଗା, ବାଗବାଲ, ବଡ଼ବାକି, ମରିବାର କିଛି ଚାଷ ଜମି କ୍ଷୟକ୍ଷତି ହେଇଛି ଆଉ କିଛି ଘର ନଷ୍ଟ ହେଇଛି। ରଶ୍ମି, ଏବେ ହାତୀ ପଲଙ୍କର ଗତିବିଧି କେମିତି ଦେଖୁଛନ୍ତି? ବନ ବିଭାଗ ହାତୀଙ୍କୁ ଘୋଡ଼ାଇବା ପାଇଁ କ'ଣ ପଦକ୍ଷେପ ନେଉଛି? କଣ୍ଟାବାଞ୍ଜି ବନ ବିଭାଗ, ଭୁଙ୍ଗମୁଣ୍ଡା ବନ ବିଭାଗ ପକ୍ଷରୁ ମିଳିତ ସେମାନେ ହାତୀ ଗୁଡ଼ିବା ପାଇଁ ସବୁଦିନ ଚେଷ୍ଟା କରୁଛନ୍ତି। ଏବେ ଜଙ୍ଗଲ ଭିତରେ 20 ଟିକିଆ ହାତୀ ରହିଛି। ଶକ୍ତି, ବହୁତ ବହୁତ ଧନ୍ୟବାଦ ରଶ୍ମି ସମସ୍ତ ସୂଚନା ପାଇଁ। ରଶ୍ମି ରଞ୍ଜନ ପଟେଲ ଥିଲେ, ଅଧିକ ସୂଚନା ଦେଉଥିଲେ ଯେ 20ଟିକିଆ ହାତୀ ପଲ ବ୍ୟାପକ ଫସଲ ନଷ୍ଟ କରିବା ସହ ଘରଦ୍ୱାର ମଧ୍ୟ ଭାଙ୍ଗୁଛନ୍ତି।